ଭୁବନେଶ୍ୱରରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଦଳୀୟ କର୍ମୀଙ୍କ କାନରେ ଫୁଙ୍କିବେ ବିଜୟର ମନ୍ତ୍ର। ବୁଦ୍ଧିଜୀବୀ ଓ ସାମ୍ବାଦିକଙ୍କ ସହ କରିବା ଆଲୋଚନା। ଆସନ୍ତାକାଲି କଟକ ଓ ସମ୍ବଲପୁରର ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ଆଜି ନୂଆପଡ଼ା ବଲାଙ୍ଗୀର ଗସ୍ତରେ ଯାଇ ନିର୍ବାଚନୀ ପରିବେଶରେ ଉଷ୍ମତା ଭରିବେ ଧର୍ମେନ୍ଦ୍ର ପ୍ରଧାନ। ଖରିଆର ସମେତ କଣ୍ଟାବାଞ୍ଜିରେ ଜନସଭାକୁ କରିବେ ସମ୍ବୋଧିତ। ଟିଟିଲାଗଡ଼ ଏବଂ ଲୋହିସିଂହାରେ ବି ସାଧାରଣ ସଭାରେ ଦେବେ ଯୋଗ। ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସକୁ ବଡ଼ ଝଟକା। ଟିକେଟ୍ ଫେରାଇଲେ ପୁରୀ ଲୋକସଭା କଂଗ୍ରେସ ପ୍ରାର୍ଥୀ ସୁଚରିତା ମହାନ୍ତି। ପାର୍ଟି ଫଣ୍ଡିଂ ନ କରିବାରୁ ଟିକେଟ୍ ଫେରାଇଥିବା ସୂଚନା। ନାମାଙ୍କନ ଦାଖଲ ପୂର୍ବରୁ ଟିକେଟ୍ ଫେରାଇଲେ ସୁଚରିତା। ନିର୍ବାଚନ ବେଳେ ଆଦର୍ଶ ଆଚରଣ ବିଧିକୁ ଫୁ ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ମିଶନ ଶକ୍ତି କର୍ମକର୍ତ୍ତା। ମୟୂରଭଞ୍ଜ ମିଶନ ଶକ୍ତି ସଭାନେତ୍ରୀ ବିଷ୍ଣୁପ୍ରିୟା ଦାସ ବିଜେଡି ପାଇଁ ପ୍ରଚାର କରୁଥିବା ଅଭିଯୋଗ। ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଅପିଲ କରୁଥିବା ଭିଡିଓ ଭାଇରାଲ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହେଲା ବିଜେପି। କୁଆଡ଼େ ଗଲା ବିଜେଡିର ଗୋଟିଏ ପରିବାର ଗୋଟିଏ ଟିକେଟ୍ ନୀତି। କୋରେରୁ ବବିଙ୍କ ମା, ବାଙ୍ଗିରି ପୋଷିରୁ ସୁଦାମଙ୍କ ପତ୍ନୀ, ଢେଙ୍କାନାଳରେ ସୁଜୟଙ୍କ ପୁତୁରା। କୌଣସି ରାଜନୈତିକ ସମ୍ପୃକ୍ତି ନଥାଇ କେବଳ ପରିବାର ପାଇଁ ବିଜେଡି ପ୍ରାର୍ଥୀ ଏବେ କାହିଁକି ଚୁପ୍। ବବିଙ୍କ ବଡ଼ ପ୍ରଶଂସକ ସାଂସଦ ସସ୍ମିତ ପାତ୍ର। ଲଗାଣ ବର୍ଷା ପରେ ବ୍ରାଜିଲରେ ପ୍ରବଳ ବନ୍ୟା। 37 ମୃତ, 70 ନିଖୋଜ, 23,000 ଅଧିକ ଲୋକେ ବାସହରା। ରାସ୍ତାରେ ଚାଲୁଛି ପାଣି, ଅନେକ ସ୍ଥାନରେ ଭାଙ୍ଗିଛି ବ୍ରିଜ୍। କାଦୁଅ ଧସି ଗୋଟିଏ ଡ୍ୟାମ୍ କ୍ଷତିଗ୍ରସ୍ତ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ନିର୍ଦ୍ଦେଶ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।